ଏତେ ରାତିରେ କଣ ତୋର ଦରକାର? ଆଗେ ଲାଗ ନା ତତେ ପୁରା ଉଠେଇ ଦେବି। ଆରେ ବଡ ବଡ ଗପ ତ ମାରିଦେଲ ରୋଷେଇ କରିବା ଆମ କରିବା ସବୁ ତାଡ଼ିଦେବ ହଁ କାହିଁ କୁଆଡେ କେହି ତ ଦେଖା ନାହାନ୍ତି। ଆରେ ଜୀବନରେ କୁଆଡେ ଗଲା? ଯାଇଛି ବେଶୀ ବଜାରକୁ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆରେ ବଜାର ସେ କଣ ପାଇଁ ଯେତେବେଳେ କଣ କେତେ ରାତି ଯାଇ ବୁଝୁଛ? ଆରେ ଆମକୁ କହିଦେଇ ଗଲେ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। କୋଉଠି କରିବା ଜାଣିଛୁ ନା ନାଇଁ ସେ ଯୋଉ ବଣ ଭିତରେ ଭାବିଲୁ ଅଧିକ ରାତି ହେଲେ ତମେ ସେଠି ଖାଇପାରିବ ରହିପାରିବ ତମେ? ହଁ ବାବୁ ହାପି ଭାଇ କଣ ଆଗରେ ତୁ ଯାଇଛୁ ତ ଯାଇଛୁ ଯାଇଛନ୍ତି ଗଲା ଆଉ। ଟିକେ ଡେରି ହେଇଗଲା ହଉ ହଉ ସରି ଭାଇ କ୍ଷମା ଭାଇ କର। କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି ଭାଇ। କଣ ବ୍ୟବସ୍ଥା ହେଇନି? ଭାଇ କିଛି ନାହିଁ ନା ଜାଳ ଚୁଲି ଚୁଟା କିଛି ନାହିଁ ରେ ଭାଇ। ସଉଦା ପତ୍ର ଆମେ ସବୁ ସବୁ ମେଲା। ନିଏ କରିଦେଇଛୁ ସବୁ। ତାହେଲେ ଚାଲୁନ ଯିବା ତାହେଲେ ଜାଳ ଆଣିବାକୁ ତାଙ୍କ ବାରିକି ଯିବା ତାହେଲେ। ଆରେ ଜାଳ ଆଇଲେ ପୁଣି କଣ ରୋଷେଇ କଣ ହାତରେ କରିବୁ? ହାଣ୍ଡି କୁଣ୍ଡି ବ୍ୟବସ୍ଥା ବଙ୍କୁ ଆଉ ତାହେଲେ ତୁ ହାଣ୍ଡି କୁଣ୍ଡି ବ୍ୟବସ୍ଥା କର ହେଲା ତୁ ରୋଷେଇ କର ଚୁଲି ଗୁଳି ବ୍ୟବସ୍ଥା କରି କର ଆମେ ଜାଳ ଦେଇ ଯାଉଛୁ ତାହେଲେ। ଯାଇକି ଆସିଲେ ଛାଡ଼ି ଦବୁ ଗୋଟେ କଥା। ଯାଉ। ହଁ ଯାଅ ଯାଅ। ଭାଇ ତାହେଲେ ସେ ଗଲା ବାସନ କୁସନ ଆଣିବ ଆମେ ଚାଲ ଜାଳଟା କେମିତି କଣ ବ୍ୟବସ୍ଥା କରିବା? ଜାଳ ତା ବାରିକି ଯିବା ତାହେଲେ ଆଣିବାକୁ। ଭାଇ ବସି ପାରି ହଁ ଭାଇ ଅନେଇଲୁ ଭାଇ ଭାଇ ସେଠିକି ଯିବା। ହଁ ରେ ଭାଇ ଅନେଇଲୁ ସେ ମାଇକି ଆଣିଲୁ ସକାଳୁ ଉଠିଲା ମା ଭଉଣୀ ତୁ ସୋଦାରେ ନଙ୍ଗ ହେଇଗଲା ଲୁଗା ଖୋଲିଦେଲା ଭାଇ ସେଠିକି ଯିବାନି ଆଉ କୋଉଠି କଣ ଯିବା? ତାହେଲେ ଆମେ ତାହେଲେ ସେ ଯୋଉ ଏଠି ଜଙ୍ଗଲ ପାଖକୁ ଯିବା ତାହେଲେ ଆଣିବାକୁ ଆଉ। ଜଙ୍ଗଲ ଭାଇ ଡର ଲାଗିବ ଭାଇ ନାହିଁ ମୁଁ ଆଉ ମୁଁ ଅଛି ଯିବା ଆଉ କଣ କରିବା? ତୁ ଖାଲି କହି ଦଉଛୁ ସିନା ନାଇଁ, ତୁ ଯୋଉ ଭଳିଆ ଗୁଣିଆ ଶୁଣ ତୁ ଯୋଉ ଭଳିଆ ଗୁଣିଆ ତୁ କହିଲି ବା ତୁ ଅଧା ମତ ତ ଶିଖିନୁ ତୋତେ ଭୂତ ଗୋଳେଇକି ଆସିବେ ତୁ ତୋ ସକାଶେ ଆମେ ମରିବୁ ଗଲ ମୁଁ ଯିବି ନାଇଁ, ନାହିଁ। କିଛି ହବନି ମୁଁ ତମକୁ କହୁଛି ସାହସ ରଖ ତାହେଲେ ଯିବା ତାହେଲେ ସେ ଜଙ୍ଗଲକୁ ଯିବା କାଠ ନେଇକି ଆସିବା ଆଇଲେ ରୋଷେଇ କରିବା ନହେଲେ ଆଉ କଣ ଯଦି କରିବା? ବାହାରିଲେ ପାଖେ ଟ୍ରଚ୍ ଅଛି ତୋ ପାଖରେ? ଆଉ ଟର୍ଚ ମୋ ପାଖରେ ଅଛି। ଗୋଟେ ତ ତମେ ମତେ ଡର ଲାଗୁଛି ରେ। ଆଉ କିଛି ହବନି ଆମେ 3 ଜଣ ହେଲାଣି ଆଉ କଣ ଡର ଲାଗୁଛି? କାଠ ଆଣିବା ଆସିଲେ ରୋଷେଇ କରିବା। ବାସନ କୁସନ କିଛି ଆଣିବ ତୁ ଚାଲେ ଏତେ କଥା ନାହିଁ ଏଇ ଆଉ ଚାଲ ଚାଲ ଡେରି କରନେ କଥା ରାତି ହେଲାଣି ଆସି 9ଟା ହେଲାଣି। ତୁ ଆଗରେ ରହିବୁ ମୁଁ ମଝିରେ ତୁ ପଛରେ ରହିବୁ ତାହେଲେ କୁହ ମୁଁ ଯିବି। ହଁ ମୁଁ ଆଗରେ ରହିବି ତୁ ମଝିରେ ରହିବୁ ସେ ତା ପଛରେ ରହିବୁ ହେଲା। ହଉ, ଚାଲ। ଆଉ ଚାଲ, ପୁଣି ଡେରି ସାପ କରନି, ଚାଲ। ସୁପା ଜନ୍ତୁ ହଁ, ଦୁଟା ତମେ ମାଗେ ତ ଦୁନିଆ। ଲାଗି ଯିବା ଆଉ। ରେ ସାପ ସୁପା ଜନ୍ତୁ ହେଲା ମୁଁ ସେଥିପାଇଁ ଲାଇଟ୍ କହିକି ଟର୍ଚ କାଇଁ କହୁଛି ଟର୍ଚ ଆଇଲେ ଜନ୍ତୁ ବର୍ଷା ଦିନ ଏ ଗୋଟେ ତମେ ରୋଷେଇ କରି ଏମିତି ତମେ ଖାଇକି ଖାଲି ମାନେ ମରି ଯାଉଛ ତମେ। ଆଉ ଚାଲ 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 ହଉ ଆସ। କି ଏରିଆକୁ ନେଇଗଲା। ଆରେ ଭାଇ ଡର ନାହିଁ କିଛି ନା ଶୁଖିଲା ଜାଳ ଦିଟା ନେଇକି ଯିବା ରୋଷେଇ କରିବା। ଆ ଭାଇ ଅନେଇଲୁ ଜାଳ ନା ବାଳ ପାଇଁ ମତେ ନେଇଗଲି କହିଲୁ ଘଞ୍ଚ ଜଙ୍ଗଲକୁ ଭାଇ ମତେ ଡର ଲାଗୁଛି ରେ ଭାରି। ଡର ତ କାହିଁକି ସାଥିରେ କି ଅନ୍ଧୁ ଭାଇ ଅନେଇଲୁ ଯୋଉଭଳିଆ ଅନ୍ଧାର ହେଇଛି ତୁ ରାତି ଅଧରେ ଏଠି ଜାଣି ଭାବିଛୁ ଆମେ କାହିଁ ପୁରେଇଲୁ କହିଲୁ ଭାଇ। ଏଡେ ବଡ ଭେଣ୍ଡା ଟୋକାଟା ହେଇଛି ଏତେ ଜଣଛୁ। ନାଇଁ ଭାଇ ମତେ ଭାରି ଡର ଲାଗୁଛି ଭାଇ। ଦେଖିଲ କି ଶୁଖିଲା ଜାଳ ହେଇଛି ଭାଙ୍ଗିଦେଲେ ଦିଟା ଜଲ୍ଦି ଜଲ୍ଦି ନେଇକି ଗଲେ ରୋଷେଇ ହବ ନା ଆଉ। ଦେଖି ଭାଙ୍ଗ ଭାଇ ଭାଇ ଯେମିତି ଧଳାକେ ଚାଲି ପଡିଲା ଭାଇ ଦେଖିଲୁ ଦେଖିଲୁ ଭାଇ ଗଲା କି ଜମା ଦେଖିଲୁ ଭାଇ ସିଆଡେ ଗଲା ଭାଇ ଭାଇ ଚାଲି ଦେଖି ଚାଲି ଭାଇ ଅନେଇଲୁ ମୁଁ ତତେ କହୁଛି ଭାଇ ଧଳା ସେଟା ଇଆଡେ ଗଲା ପୁରା ପୁରା ଧଳା ଟେଇରେ ଭାଇ କୋଉଠି କି? ଆରେ ପୁରା ଧଳା ଟେଇରେ ଭାଇ ମୁଁ ଦେଖିଛି ନିଜେ ଦେଖିଛି। ଏଇଠି ଭଲ ଭଲ ଜାଗା ଅଛି। ବଢିଆ ଜାଳ ଅଛି ଆଉ ଭାଙ୍ଗୁନ ନେଇଯିବା ଆଉ। ଆରେ ଭାଇ ଜଙ୍ଗଲରେ କଣ ମତେ ଆଣିଛ କହିଲ ଭାଇ ମତେ ଡର ଲାଗୁଛି ଭାରି ଜୋରେ। ଆରେ ଭାଇ ମୁଁ ତ ସାଥିରେ ଅଛି ନା କହିଲି ତୁ ଜାଳ ଭାଙ୍ଗେ ନେଇଯିବା। ଜାଳ ଫଳ କେହି ଗଦେଇ ନାହାନ୍ତି ତ? ଆରେ ଜଙ୍ଗଲ ମଝିରେ କି ଜାଳ କରିବ? ଭାଇ ସେ ବୁଢୀ ଫୁଡି କାଲି ସଦିବ ସକାଳୁ ଉଠିକି ସେ କଥା ମୁଁ ବୁଝିବି କେଇ କଥା କଥା ତୁ ଭାଙ୍ଗେ ନେଇଯିବା। ଏଇ କଥା କିଛି ନୁହଁ ମତେ ଡର ଲାଗୁଛି ଭାରି କିନ୍ତୁ ଭାଇ। ଆରେ ନାଇଁ ବଢିଆ ଜାଳ ଶୁଖିଲା ଜାଳ ବଢିଆ ହଇରାଣ କରୁଛ ଭାଇ ଭାଇ କି ଟେଇ ଲାଗି ଭାଇ ଏଠି ବେଙ୍ଗଟାରେ ଡର ନା ବେଙ୍ଗ ଫେଙ୍ଗ ଡେଇ ପଡିବ। ଡର ଲାଗୁଛି ଭାଇ। ବେଙ୍ଗଟାରେ କହୁଛି ନାଇଁ ଭାଇ ଜାଗା ଭଲ ନୁହଁ ଭାଇ। କଣ ଯେ ଡରୁଛୁ ଏତେ? ନାଇଁ ଭାଇ ଏଠି ଭଲ ନୁହଁ ଜାଗା ଭଲ ନୁହଁ ଭାଇ ଚାଲ ପଳେଇ ଚାଲ ଭାଇ ଏଠି। ଆରେ ଜଙ୍ଗଲ ଭିତରେ କି ଭାରି ନାଇଁ ନାଇଁ ଭାଇ ଡର ଲାଗୁଛି ଭାଇ ଚାଲ ପଳେଇ ଚାଲ ଭାଇ ପଳେଇ ଚାଲ। ଡର ନେଇ ଆରେ କିଛି ହବନି ଏରା ବେଙ୍ଗ ଫେଙ୍ଗ ଏଇଠି ଗୋଟେ। ଆରେ ଡର ତମେ ଚାଲ ଭାଇ ତମେ ଏଠି ଭଲ ଜାଗା ନୁହଁ ପଳେଇ ଚାଲ। ଓ ଆସ ଆସ ଓ ଆସ। ମୋର ଭାଇ ଏ ଜାଗାଟା ଭଲ ନୁହଁ ମୁଁ କହୁଛି ତମକୁ ଆଗରୁ କହୁଛି ତମକୁ ଆଗରୁ ଡର ତ କାଇଁ ଭାଇ କିଏ କିଏ ଭାଇ ଭାଇ ଚାଲ ପଳେଇ ଚାଲ। ଭାଇ ତୁ ଆଜି ବାଦେ ଥାଉଥିଲେ କହୁଛି ଛାଡେ ଯିଆନି। ଭାଇ ସେ ଘଞ୍ଚ ଜଙ୍ଗଲ ବୋପା ମା ଭାଇ ସେ ଭାରି କାମ କଣ କଲାଣି ଦେଖିଲୁ କଣ ସେ ଘଟଣା ଜଙ୍ଗଲରେ ଘଟୁଛି ଭାଇ ମୋର ହାତ ଦେଇଥାନ୍ତା ଭାଇ କୋଉଠି ବେ ସାଉଣ୍ଡ ଶୁଭିଲା ହେଲେ ଭାଇ କଣ ଠକ ଠକ ସାଉଣ୍ଡ ହଉଛି?
କୋଉଠି ସାଉଣ୍ଡ ସୁଟ୍ ଜାଣିନ ସେଇ ଆଡେ ଗୋଟେ ସାଉଣ୍ଡ ଗୁଡ ଭାଇ ହଉଛି। ନାଇଁ ନାଇଁ ଛାଡିବାକୁ ଯିଏନି। ଆସୁନ ଟିକେ ଦେଖି ଦେଖି ଆସିବା ନାଇଁ ନହେଲେ ଭାଇ ଅନେଇଲୁ ମୁଁ ମାରିଦେବି ରେ ଭାଇ ଜିଆନି ରେ ଭାଇ। ଆଁ? ଟିକେ ଦେଖିଦବା ଡାଉଟ୍ କ୍ଲିୟର କରିଦବା ବାବୁ ଆସ ଟିକେ ମୁଁ କଣଟା ବୋଲି ମଝିରେ ଦେଖିଦବା। ଅଛି ମୁଁ ମଝିରେ ଅଛି। ହଉ ଆସ ଦେଖିଦବା ଟିକେ କଣଟା ହେଇଗଲି ଆସ ଆସ ଦେଖିକି ଆସ। ଆରେ ପିଲା ଏଇ ମଇଁଷିଟା ଦେଖି ତମେ ଡରୁଥିଲ? ଭାଇ ଏଇ ମଇଁଷି ଠକ ଠକ କରୁଥିଲା ଚାଲକୁ ଆମେ ଶୁଣି ଛାନିଆ। ଏଇ ମଇଁଷିଟା ଠକ ଠକ କରୁଛି ଆଉ ଜଙ୍ଗଲ ଭିତରେ ଆଉ ତମେ ଡରିକି ଭାଇ ଆଣି ମଇଁଷି ଗୋଟେ ପଇଲାଣି ଛି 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 ଛି, ଛି, ଚାଲ, ଛି। ଚାଲ, ଚାଲ ଚାଲ ତମେ ଡରିକି ଆକ୍ରାନ୍ତ ହେଲାଣି ଏ ପିଲା ଦିଟା ମତେ ବି ଡରେଇ ସାରିଲଣ ଚାଲ ଚାଲ ଚାଲ। ଭାଇ ଅନେଇଲୁ ତୁ ଆଜି ଆମ ମାଟି ଥାନ୍ତି ଭାଇ ବୁଝିଲୁ ତୁ ଏମିତି ଜାଗାକୁ ଆମକୁ ଆଣି ପୁରେଇଲୁ ଯେ କହନି ଆମ ଜୀବନ ବାହାରି ଗଲା ପଦାକୁ। ଆରେ ଏବେକା ଯୁଗରେ ତମେ ବି ଏଇ ଅନ୍ଧବିଶ୍ୱାସକୁ ଧରି ବଇଛ ଯାବୁଡିକି। ଭୂତ ଫେତ ଆଉ ଅଛନ୍ତି 1982 ମସିହା ବେଳେ ଜେଜେବାପା ଅଜା ମାନେ ଦେଖୁଥିଲେ ଭୂତ ଫେତ ବାହାରିଥିଲା ଆଉ ଏବେକା ଯୁଗରେ ଭୂତ ଅଛନ୍ତି ତମେ ବିଶ୍ୱାସ କରୁଛ? ନାଇଁ ଭାଇ ଏ ଯୋଉ ଅବସ୍ଥା ହେଲା ଆମ ସହିତ ଏଇଖିଣା ଆମେ ନିଜେ ଭାବ ତମେ ଭାଇ ତମେ ବଡ ଭାଇ ତମକୁ ଖାଲି ଆମେ ସମ୍ମାନ ଦେଇକି ତମକୁ ଖାଲି ସମ୍ମାନ ଦେଇକି ଆମେ କିଛି କହୁନୁ କାରଣ ଦେଖ ତମର ଯୋଉ ଅଧା ଗୁଣିଆ ପ୍ରକୃତି ତମ ସକାଶେ ଆମେ ଆଜି ଏଇଠି। ଆରେ ତମେ ସେ ସବୁ ଭାଇ, ଅନ୍ଧବିଶ୍ୱାସ ଆମକୁ କରନି କ୍ଷମା କର ଭାଇ। ଆରେ ମୁଁ କୁକୁର ବି ଭାଇ ବାହାରିଥିବ। ଆଗରୁ ମନା କରୁଥିଲି ଗୋଟେ ସେ ମଇଁଷି ମଇଁଷି ଭାଇ ଭାଇ କିଏ କାନ୍ଦୁଛି କି? କୋଉଠି ବି ମତେ ବି ସେମିତି ସାଉଣ୍ଡ ହଉଛି। ହଁ ତ ସତେ ତ ଜଣା ପଡୁଛି ମୁଣ୍ଡ କୋଉଠି ଟିକେ କାନ୍ଦିଲା ଭଳିଆ ଲାଗୁଛି ତ। ଭାଇ ସେଇପଟେ ଗୋଟେ ଘର ପାଖରେ କଣ ଦେଖାଉଛି କେମିତି କୋଉଠି ସେଇଠି ଯୋଉ ଭାଇ ଭାଇ ସାଉଣ୍ଡଟା ସେଇଠୁ ଆଉଛି ବା ସେଇଠି ସେଇପଟେ ତ ଶୁଭୁଛି ଚାଲୁନ ଟିକେ ଯିବା ଦେଖିବା। ଦେଖି ହଁ? ଭାଇ କିଏ ଝିଅ ପିଲା କାନ୍ଦୁଛି ନା କଣ? ଏତେ ରାତିରେ ଝିଅ ପିଲା କାନ୍ଦ ଶୁଭୁଛି କଣ? ଗାଁରେ କିଏ ମରିଗଲା କି? ତମେ ଜଙ୍ଗଲ ମଝିରେ ଏତେ ରାତିରେ ହଁ ଏଇ ତ ଗାଁ ଟା ଏଠି ବହୁତ ଦୂର ହେଲାଣି ଗାଁ ଆମର ଆହୁରି 1 କିଲୋମିଟର ହେଲାଣି। ଭାଇ ଏଠି କିଏ କାନ୍ଦିବ? ଅସୁବିଧା ହେଇନି ତ? ଗାଁ ପାଖାପାଖି ତ କିଛି ନାଇଁ ନାଇଁ ଭାଇ ଜଙ୍ଗଲ ଆମେ ସିଆଡେ ଯିବାନି ଭାଇ। ଏ ବାବୁ ଆରେ କିଏ କୋଉଠି କାଳେ ତୋ ଅସୁବିଧାରେ ଜୀବନ ପଡିଛି ଶୁଣୁ ତୋ ଜୀବନ ବଞ୍ଚିବା ପାଇଁ ଚାହୁଁଛୁ ମୋ ସାଙ୍ଗରେ ଚାଲ ଘରକୁ ପଳେଇ ଚାଲ ଭାଇ। ଆରେ ଭାଇ ପଡୁଛି ରେ। ଅସୁବିଧା କାହାର କଣ ହେଇଥିବ ଯଦି? ଆରେ ସିଏ ଠିକ କଥା କହୁଛି କାଳେ କିଏ ଗୋଟେ କୋଉ ଝିଅ ପୁଅ ଅସୁବିଧାରେ ପଡିଯାଇଥିବ ଆମେ ତ ଦେଖିପାରିବା ନା। ସେ ଝିଅ ସାଉଣ୍ଡ ଶୁଗାଉଛି। ଆରେ ଯଦି ଶୁଣ, କାହାର ଅସୁବିଧା ହେଇଥିବ ସେଇଟା ବହୁତ ହଁ ଯଦି ବି ସିଚୁଏସନରେ କାଳେ ଗୋଟେ ଝିଅଟା ଯଦି ଫସି ଯାଇଥିବ କି କାନ୍ଦୁଥିବ ସେଥିପାଇଁ ଶୁଣ ଭାଇ ମୁଁ ମଝିରେ ରହୁଛି ମୋ ପଛରେ ରହ ତୁ ତାହେଲେ ମୋ ପଛରେ ଧର ମୁଁ ଆଗରେ ରହୁଛି ସେ ତ ପଛରେ ରହିବ ଧରା ଧରି ହେଇକି ଯିବା ଦେଖିବା ସାହସ କରିକି ଦେଖିବା ସେ ଜାଗାରେ ପହଞ୍ଚିବା ସାଉଣ୍ଡଟା ସେଇପଟୁ ଶୁଭୁଛି ଦେଖିକି ଆମେ ଚାଲ ଚାଲ ଆସିକି କିଛି ହବନି ସେ କାନ୍ଦୁଛୁ ବହୁତ ଜୋରେ ସିଏ। ଭାଇ ମତେ ଭାଇ ଡର ଲାଗୁଛି ଭାଇ। କିଛି ହବନି ଚାଲ। ଦେଖିକି ଜଙ୍ଗଲ ସାପ ଫାପ ଥିବେ ଦେଖିକି ଚାଲ ଟିକେ। ବୋପାଲୋ ଭାଇ ଏ ଯୋଉ ବଣ ହେଇଛି ମତେ ବଣ ଭିତରେ ପୁରେଇକି ତୁ ବୁଝିଲୁ ଟିକେ ଛାଡି ସାଇଲୁଣି ବୁଝିଲୁ ଏତେ କଷ୍ଟ ମୋ ଜୀବନରେ କହିଲି ବା ଏତେ କଷ୍ଟ ମୁଁ ଭାଇ ଇଏ କଣ ଏମିତି କାନ୍ଦ ସାଉଣ୍ଡ ଶୁଭା ଯାଉଛି ଏଠି କଣ? ଭାଇ ଏମିତି ଯୋଉ ବଣ ଜଙ୍ଗଲ ପୁରଉଛି ଗୋପାଳ ଦେଖିଲୁ କୋଉଟା କାନ୍ଦୁଛି ସେଇଭଳିଆ କଣ କରିବା? ଆରେ ଭାଇ କଣ କରିବା ଗୋଟେ ଅସୁବିଧାରେ କିଏ ପଡିଥିବ କାଳେ ସେ ଝିଅଟା କାନ୍ଦ ତୁ ଶୁଭୁଛି କହୁଛୁ ସିନା କିନ୍ତୁ ମତେ ଭାରି ଡର ଲାଗୁଛି ରେ ଭାଇ। ତ ଦେଖିକି ଆସ ଟିକେ ଭାଇ ସାପ ଭାଇ ଫାପ ଟିକେ ଭାଇ ଏଠି କଣ ଏତେ ବଣ ବେ ଦେଖିକି ଆସ ଭାଇ ତୁ ତୁ ଘର ଦେଖାଉଛୁ ରେ ଜଙ୍ଗଲ ମଝିରେ ଘର କଣ ଦେଖାଉଛି ଭଙ୍ଗା ଘରଟା ଭାଇ ସାଉଣ୍ଡଟା ସେଇଠୁ ଅଛି ବା କାନ୍ଦ ସାଉଣ୍ଡଟା ସତରେ ଚାଲୁନ ଟିକେ ଯିବା ଘର ଭିତରେ ଭାଇ ଭାଇ ଡର ଲାଗୁଛି ମତେ ଭାଇ ଭଙ୍ଗା ଘରଟା ସେଇଟା ହଁ ଭାଇ କି ଅସୁବିଧାରେ ପଡିଥିବ ଭାଇ କେଡେ ଦୂର କାନ୍ଦୁଛି ଭାଇ ସେ ଦେଖିଲି ସତରେ ତ ଏ ଝିଅଟା କେଡେ ଜୋରେ କାନ୍ଦୁଛି ହଁ ଭାଇ ସେ ଘରେ କିଏ ଅଛ ଘରେ କିଏ ଅଛ ସେ ଜୋରେ କାନ୍ଦିଲାଣି ହଁ କିରେ ସତେ ସେ କାନ୍ଦ ତ ବନ୍ଦ ହେଇଗଲା କାନ୍ଦ ବନ୍ଦ ହେଇଗଲା ଯିବା ଆସୁନ ଟିକେ ଯିବା ଦେଖି ଆସିବା ଚାଲ ଚାଲ କାନ୍ଦ ଭାରି ଡର ଲାଗୁଛି ମତେ ଧରତା ଭାଇ ମତେ ତୁ ମଝିରେ ଯା ହେଲା ଯିବା ଟିକେ ଦେଖିବା ପୁଣି କାନ୍ଦିଲେ ରେ କିଏ ଅଛ ସେ ଘରେ ଭାଇ ଯିବ ଘରେ କିଏ ଭାଇ ଯିବାନି ଭାଇ ଆମ ଗାଁ ଲୋକ କେହି ନୁହଁ ତ ଆରେ ଇଏ ଜଙ୍ଗଲ ଆଡେ କିଏ ଆସିବ ଏତେ ରାତିରେ? ଗାଁ ତ ଏଇଠୁ 1 କିଲୋମିଟର ରହିଲାଣି ତ ପାଖାପାଖି ଗାଁ ଫାଁ ନାହିଁ କିଛି ଜଙ୍ଗଲ ମଝିରେ ତାହେଲେ ଘରକୁ ପଳେଇବା ଭାଇ ଭାଇ ଇଏ ଜୋରେ କାନ୍ଦିଲାଣି। ଟିକେ ଆସ ଦେଖିବା ନାଇଁ ନାଇଁ ଆସ ଛାତି ଦମ୍ଭ କରିକି ଆସ ଦେଖିବା ଆସ ଆସ ଯିବା କିଏ ଅଛ ସେ ଘରେ କିଏ ସେ କିଏ ଅଛ ଆମ କଥା ଶୁଣିପାରୁଛ ଶୁଣିଥିଲା ଏଇ ଘରେ ତ ଭାଇ ଘର କଣ ଏତେ ଅନ୍ଧାର ମା ଭାଇ କେତେ ଅନ୍ଧ ଲାଗିଛି କି ଭାଇ ଦେଖିକି ଭାଇ ଟର୍ଚ ମାଇଲୁ ସାପ ହାତ ଟିକେ ଚଢେଇ ପଡା କଣ ଭାଇ ଟର୍ଚ ମାଇଲୁ କାଇଁ କାନ୍ଦ ତ ଶୁଭୁନି କୋଉଠି କଣ
ହାପି ହାପି ସେ ରହିଗଲା ହାପିକି ଜାଣିବାକୁ ପଡ଼ିବ ନାଇଁ ସେ ଘରକୁ ଆଉଥିଲି ସେ ଆମ ପିଲାଟା ରହିଗଲା ପୁରା ହଁ ତାକୁ ଟିକେ ଛାଡ଼ି ଦେଇ ପଳେଇବା କହିଲୁ ହଁ ଏ ନାଇଁ ନାଇଁ ନା ଯିବାନି ନା ନା ତୁ ଚାଲ ଯିବା ଆମ ପିଲାଟା ରହିଗଲା ବୁଝିବା ନା କଥାଟା ବୁଝିପାରୁଛୁ ନା ଆରେ ଭାଇ ସେ ଭିତରେ ଗୋଟେ କିଏ ଥିଲା ଆରେ ଭାଇ ସତରେ ମୁଁ ଜାଣିପାରୁଛି କି ତାକୁ ଯାଇକି ଆଣିବାକୁ ପଡ଼ିବ ଯିବା ତୋର ନା ଆଗରୁ ଯିବା ତୋର ନା ଆରେ ହାପିର କଣ ହେଲା କି ଆରେ କାଲି ଜଙ୍ଗଲକୁ ଯାଇଥିଲୁ ଯୋଉ ରୋଷେଇ ପାଇଁ ଜାଳ ଭାଙ୍ଗିବାକୁ ସେଠି ଗୋଟେ କିଏ ବାହାରିଲା ଇଏ ତାକୁ ଦେଖି ପୁରା ବେହସ ଆଉ ଛାନିଆ ଆଉ ଚାଲ ଯିଏ ତାକୁ ନେଇଯାଏ ରବି ଗୁଣିଆ ପାବୁ ଚାଲ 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 ନେଇ ଚାଲ ନେଇ ସେ ଗୁଣିଆ ଜାଣିଛି ତ ସବୁ ଛଡ଼ି ସେ ଅଧା ଗୁଣିଆଟା ଆଉ ହଉ ଚାଲ ନେଇ ଚାଲ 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 ଦେଖେଇଦବା ତାପରେ ନା ପଚାରିବା କ'ଣ କରିବି ଜେଜ ନମସ୍କାର ହଁ ହଁ ମୁଁ କହିଲି ସାଙ୍ଗଟା ମୋର ଟିକେ ବେହସ ହେଇଯାଇଛି କାଲି ଡରିକି ଛାନିଆ ତାକୁ ଟିକେ ଦେଖିଲ ଲୋକ ଜଙ୍ଗଲ ଯାଇଥିଲୁ କାଠ କାଣିବାକୁ ଆଉ ସେଠି ଗୋଟେ କିଏ ବାହାରିଲା ତାକୁ ତ ଦେଖିକି ପୁରା ବେହସ ଆଉ ଜେଜ ବାପା ଯୋଉ ଭଳିଆ ଲୋକ ଆମକୁ ପୁରା ଜୀବନରୁ ମାରିଦବ ଶୁଣିବ ମାନେ ଜେଜ ଟିକେ ତାକୁ ଭଲ ପାଣି ଢାଳେନୁ ଆଉ ନିଆଁ ପାଣି ବାସନ୍ଦ କରିଦବ ତା ବାପା ଯାଇଲେ ଆଉ ରାତି ଅଧା ସରପଞ୍ଚ କହୁଛି ରାତି ସେ ଛାଡ଼ିବନି ଆମକୁ। ଆମେ କ'ଣ କରିବ ରୋଷେଇ କରିବାକୁ ଯାଇଥିଲୁ କାଠ ଆଣିବାକୁ ଆଉ ଦେଖିବା ତ ଛଡେଇ ଦବା କଣ ବାବୁ ତାଙ୍କୁ ଧର ଟିକେ ଆଉ ଧର ବାବୁ ସଳିକି ଧର ଓಂ ପ୍ରଭୁ ମା ଦୟା କର ଖଣ୍ଡନ କର ଉଡ଼ା ଜାଣିଲ କିଏ ଜାଣିପାରୁନ ଓ ସାଙ୍ଗେ ଲାଗ ନା ତତେ ପୁରା ଉଡ଼େଇ ଦେବି ମୁଁ ଆକୁ ନେଇକି ଯିବି କାହାକୁ ତୁ ମତେ ପାରିବୁନି ଆରେ ପାରିବି ନାଇଁ କ'ଣ ଦେଖେ କ'ଣ ହଉଛି ତୁ ଅଧା ଗୁଣିଆ ବେ ହଁ ବେ ତୁ ପୁରା ଗୁଣିଆ ନୁଆ କ'ଣ ତୋର ଦରକାର କହ ମତେ ଚଞ୍ଚଳ ଏବେ ମୋର ଯାହା ଦରକାର ତୁ ଦେଇ ପାରିବୁନି ବସା କ'ଣ କହ ଦେଇ ପାରିବୁ କ'ଣ ନବୁ କହ ମତେ ପାହାଳ ରସଗୋଲା ଦରକାର ନାହିଁ ଆଉ କୋଉ ରସଗୋଲା ନୟାଗଡ଼ ଛେନାପୋଡ଼ ଦରକାର ନାହିଁ ଆଉ କୋଉ ଛେନାପୋଡ଼ ଦରକାର ପ୍ରେମିକ ଦିଆ ହବ ପ୍ରେମିକ ଆଉ କ'ଣ ମୁଁ ଦେହର ପୂଜାରୀ ମୋର ବି ପ୍ରେମ ଥିଲା ହେଲେ ମତେ ସେ ଛାଡି ଗଲା ପରେ ମୁଁ ଅଧା ପ୍ରେମିକ ହୋଇ କ'ଣ କହ ବୋଲୁଛି ଆଉ ତାହେଲେ ପ୍ରେମିକ ଦରକାର ଆସିବ ପାରିବୁ ତୁ ହଁ ଦେଖିବା ନେଇକି ଯିବି ମତେ ଶାନ୍ତି କଲା ବାଲା କେହି ନାହାନ୍ତି ବେ କ'ଣ ତୋର ଦରକାର ଭାଇ ମତେ ଯାହା ଦରକାର ତୁ ଦେଇ ପାରିବୁନି ମୁଁ ଦେବି କହ ତୁ ପାରିବୁନି ଆରେ ଦେବି ଦେବେ କହିଲି କହ ବୋଲି ଆବେ ତୁ ଜାଣିନୁ ଆରେ ତୁ ଯିବୁ ନା ଯିବୁ ନାହିଁ କ'ଣ କହୁଛୁ କହ ଯିବୁ କି ଯିବୁ ନାହିଁ ମୁଁ ଆକୁ ନେଇକି ଯିବି ଏଇଠି ସେଇ ଦେଲେ ବୋତଲ ଉପରେ ଗଛରେ ଟାଙ୍ଗିଦେବି ତୁ ପାରିବୁନି ମତେ ଆରେ କ'ଣ କହୁନୁ ଯିବୁ କି ନାହିଁ କୋଉ ଗୁଣିଆର ଗାଣ୍ଡିରେ ପାଣି ନେଇ ମତେ ନେଇଯିବ ଆରେ ମୁଁ ତତେ ରଖିଦେବି ପାରିବନି ତୁ ଆରେ ଦେଖ ତୋ ଅବସ୍ଥା କ'ଣ କରୁଛନ୍ତି ଯିବୁ କି ନାହିଁ କହ ତ ଆକୁ ନେଇକି ଯିବି କାହାକୁ ନବୁ ଏଇଆକୁ ଶୀଘ୍ର ଛଡ଼ା ହଁ ଚଢ଼ିଆ ହବ ବ୍ୟସ୍ତ ହଉଛ କାହିଁ ଏମିତି ହେଲାଣି କ'ଣ ଛଡେଇ ଦେ ଜଲ୍ଦି ଟିକେ ଛଡ଼ାଇ ହଉ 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 ଯିବୁ କି ନାହିଁ କହ
अरे तू कौन है यही से तुम आने उठा बोतल आने तक पूरी बोतल मत चिन्हे ना ए बोतल पशु तू अरे बोले मत ए बोतल पूरी देखि तते रखिबी रह मो जो कष्ट रे जळुची हां तू जानिचु कौन कहू मो दुखर सरी तू छुड़ीचु अरे कौन ताले सुन हां कह ए ये पादुटा देखो ঠিক আছে না अरे दे बंद उठा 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 उठाई बसा नहीं बसा ए ये चाबी टेन जो बेकरे बांध दो दिन दे गया हां तो तो होश रहना आउ ताकू रात्रि कोड छाड़िबो नै ठीक अछि आउ आउ लागिबनी तो आज्ञा नाइ नाइ आउ बिल्कुल तो पाखो हम कस सांग ठीक हेइ जिवो हां हां ठीक अछि आज्ञा हो गया हौ हो उठ उठ जीवा उठ थर जा उठ उठ नहीं सब नी सांगो अरे सांग चल चलो नहीं किछ नहीं चलो जीवा किछ नहीं अरे मु कोड देली नहीं किछ नहीं कर आज जा तो जंगल जीवन रे फिरती करबिनी